ଏହି ସବୁ କମ୍ପାନୀର ଫୋନ୍ ଯଦି ବ୍ୟବହାର କରୁଛନ୍ତି ହୋଇଯାଆନ୍ତୁ ସାବଧାନ। ଏହାଦ୍ୱାରା ଆପଣ ସିଧାସଳଖ କ୍ୟାନ୍ସରକୁ ନିମନ୍ତ୍ରଣ ଦେଉଛନ୍ତି। ବର୍ତ୍ତମାନର ବିଶ୍ୱର ସବୁଠୁ ଆବଶ୍ୟକୀୟ ଜିନିଷଟି ହେଲା ମୋବାଇଲ ଫୋନ୍। ଲୋକେ ନିଜ ଜୀବନର ସବୁଠୁ ଅଧିକ ସମୟ ଏହି ଜିନିଷଟିକୁ ଦେଉଛନ୍ତି। ଏପରିକି ଗୋଟିଏ ଘରେ ରହୁଥିବା ଲୋକେ ନିଜ ନିଜ ମଧ୍ୟରେ କଥା ହୋଇ ସମୟ ଅତିବାହିତ କରିବା ପରିବର୍ତ୍ତେ ଅଧିକ ସମୟ ଅତିବାହିତ କରୁଛନ୍ତି ଏହି ମୋବାଇଲଟି ଫୋନ୍ ଉପରେ। ଛୋଟ ପିଲାଙ୍କ ଠାରୁ ନେଇ ବୟସ୍କ ପର୍ଯ୍ୟନ୍ତ ସଭିଏ ମୋବାଇଲ ଫୋନ୍ରେ ବ୍ୟସ୍ତ ରହୁଛନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି ଏଥିରୁ ବାହାରୁଥିବା ରେକର୍ଡସନ୍ ଦ୍ୱାରା କେବଳ ଛୋଟ ପିଲା ନୁହନ୍ତି, ବଡ଼ମାନେ ମଧ୍ୟ ପ୍ରଭାବିତ। ଏପରିକି ଏହାର ରେକର୍ଡସନ୍ ଦ୍ୱାରା କ୍ୟାନ୍ସର ମଧ୍ୟ ହୋଇପାରେ। ଫୋନ୍ର ରେକର୍ଡସନ୍ରୁ କ୍ୟାନ୍ସର, ଯଥା ଆମେରିକାନ୍ କ୍ୟାନ୍ସର ସୋସାଇଟି ଏହାକୁ ଅନେକ ଗବେଷଣା କରିକି ଫୋନ୍ରୁ ବାହାରୁଥିବା ରେକର୍ଡସନ୍ରୁ ଅନ୍ୟ ଗମ୍ଭୀର ରୋଗ ସହିତ କ୍ୟାନ୍ସରର ବିପଦ ରହିଥାଏ। ଅନ୍ୟପକ୍ଷରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମତ ଅନୁସାରେ ଫୋନ୍ରୁ ବାହାରୁଥିବା ବିଶେଷ ପ୍ରକାରର ରେକର୍ଡସନ୍, ଯାହାକୁ କି RF ରେକର୍ଡସନ୍ କୁହାଯାଇଥାଏ, ଯାହାକି ମସ୍ତିଷ୍କରେ କ୍ୟାନ୍ସରର ବିପଦକୁ ବଢ଼ାଇଥାଏ। କେଉଁ ଫୋନ୍ରେ ରହିଥାଏ ସବୁଠାରୁ ଅଧିକ ରେକର୍ଡସନ୍? ଆଜିର ବିଶେଷ ଖବର। ବିଶେଷ ଭାବରେ କେଉଁ ଫୋନ୍ରୁ କେତେକ ରେକର୍ଡସନ୍ ବାହାରୁଛି ଏହାକୁ ଜାଣିବା ପାଇଁ ସ୍ପେସିଫିକ୍ 1% ରେଟ୍ ଅର୍ଥାତ୍ SRA କରାଯାଇଛି। ଏଥିରୁ ଆମକୁ ଜଣାପଡ଼ିଥାଏ କି ଯେ କେଉଁ ଫୋନ୍ରୁ କେତେ ରେକର୍ଡସନ୍ ବାହାରିଥାଏ ଓ ଏହା କିଭଳି ଭାବରେ ଆମ ଶରୀର ଉପରେ ରେକର୍ଡସନ୍ର ପ୍ରଭାବ ଅଧିକ ରହିଥାଏ। ପ୍ରତ୍ୟେକ ମୋବାଇଲ ତିଆରି କରୁଥିବା କମ୍ପାନୀ ଏହାର ତଥ୍ୟ ଦେଶର ରେଗୁଲାରିଟି ସଂସ୍ଥାକୁ ଦେଇଥାଏ, କିନ୍ତୁ ଆମେମାନେ ଯେତେବେଳେ ଫୋନ୍ କିଣିଥାଉ ଏହା ଉପରେ ଧ୍ୟାନ ଦେଇନଥାଉ। 2018ରେ ହୋଇଥିବା ଗୋଟିଏ ସର୍ଭେ ଅନୁସାରେ ସର୍ବାଧିକ ରେକର୍ଡସନ୍ ବାହାରୁଥିବା ଟପ୍ 3ଟି ଫୋନ୍ ହେଲା OnePlus iPhone 7। ଏହି ତାଲିକାରେ 10 ସ୍ଥାନରେ ରହିଥିଲା ସବୁଠାରୁ କମ୍ ରେକର୍ଡସନ୍ ଫୋନ୍ କେଉଁଟି? ସବୁଠାରୁ କମ୍ ରେକର୍ଡସନ୍ ଫୋନ୍ ଲିଷ୍ଟରେ ସୋନି Xperia AM5 0.14, Samsung Galaxy Note 8 0.17